ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଏହାର ସମୃଦ୍ଧ ଇତିହାସ ଏବଂ ସାଂସ୍କୃତିକ ଐତିହ୍ୟ ସହିତ ସର୍ବଦା ଆଧ୍ୟାତ୍ମିକ ଶିକ୍ଷା ଏବଂ ଭକ୍ତିର କେନ୍ଦ୍ର ହୋଇ ଆସୁଅଛି। ଏହି ପରିପ୍ରେକ୍ଷୀରେ 22 ପାହାଚ ଏହି ଐତିହ୍ୟର ଏକ ଅବିଚ୍ଛେଦ ଅଙ୍ଗ ଅଟେ। ମନ୍ଦିରରେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସମୟରେ 22 ପାହାଚର ତୃତୀୟ ସୋପାନରେ ଆପଣ ଏକ କଳା ପଥର ଖଣ୍ଡ ପାଇବେ, ଯାହାକୁ ଯମଶିଳା କୁହାଯାଏ। ଯମ, ଯାହାଙ୍କୁ ହିନ୍ଦୁ ସଂସ୍କୃତିରେ ମୃତ୍ୟୁର ଦେବତା ବୋଲି କୁହାଯାଏ। ଯମ ଚିତ୍ରଗୁପ୍ତଙ୍କ ସାହାଯ୍ୟରେ ସମସ୍ତଙ୍କ କାର୍ଯ୍ୟକଳାପ, ମାନେ ପାପ ଓ ପୁଣ୍ୟର ହିସାବ ରଖନ୍ତି। ଜଗନ୍ନାଥ ମନ୍ଦିରର ଏହି ଯମଶିଳା କୌଣସି ସାଧାରଣ ପଥର ଖଣ୍ଡ ନୁହେଁ। ଏହି ଛୋଟ ଶିଳା ପଛର କାହାଣୀ ଉଭୟ ଆକର୍ଷଣୀୟ ଓ ଅନନ୍ୟ ଅଟେ। ଏହି ଯମଶିଳାର ଈଶ୍ୱରୀୟ ଗୁଣ ଅଛି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଉଦାହରଣ ସ୍ୱରୂପ, ସ୍କନ୍ଦ ପୁରାଣରେ ଏହି ପଥରର ବିଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏହି ଶିଳାକୁ ଈଶ୍ୱରୀୟ ନ୍ୟାୟ ଏବଂ ଦୟାର ଏକ ଶକ୍ତିଶାଳୀ ପ୍ରତୀକ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ହିନ୍ଦୁ ପୁରାଣରେ, ଯେପରିକି ବ୍ରହ୍ମ ପୁରାଣ ଏବଂ ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକରେ, ଏହାର ମହତ୍ତ୍ୱକୁ ବର୍ଣ୍ଣନା କରାଯାଇ ଏହାକୁ ଯମ ପଥର ବା ଷ୍ଟୋନ୍ ବୋଲି ମଧ୍ୟ କୁହାଯାଇଛି। କୁହାଯାଏ ଯେ ମୃତ୍ୟୁର ଦେବତା ଯମ ଭକ୍ତମାନଙ୍କୁ ଜୀବନର ଅପରିପକ୍ୱତା ଏବଂ ଆଧ୍ୟାତ୍ମିକ ଶୁଦ୍ଧତାର ମହତ୍ତ୍ୱ ବିଷୟରେ ମନେ ପକାଇବା ପାଇଁ 22 ପାହାଚର ତୃତୀୟ ସୋପାନରେ ଏହି ପଥରକୁ ରଖିଥିଲେ। ପୁରାଣ ଦୃଷ୍ଟିକୋଣ ଅନୁଯାୟୀ, ଭକ୍ତମାନେ ଯମଦଣ୍ଡରୁ ମୁକ୍ତି ପାଇବା ପାଇଁ ମନ୍ଦିରରେ ପ୍ରବେଶ କରିବା ସମୟରେ ଏହି ପଥରରେ ପାଦ ରଖିଥାନ୍ତି ଏବଂ ଏହି ପଥର ଆପଣଙ୍କ ସବୁ ପାପକୁ ଧୋଇ ନେଇଥାଏ। ସେହିପରି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିସାରି ମନ୍ଦିରରୁ ଫେରିବା ସମୟରେ ଏହି ପଥର ଉପରେ ପାଦ ରଖନ୍ତି ନାହିଁ, କାରଣ ଏହା ଆପଣଙ୍କ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ସମସ୍ତ ପୁଣ୍ୟ ଟାଣି ନେଇଥାଏ ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ସଂସ୍କୃତି ଦର୍ଶନରେ ଜଗନ୍ନାଥ ମନ୍ଦିରର ଏହି ଯମଶିଳା ଉଭୟ ପାପ ଏବଂ ପୁଣ୍ୟ ମଧ୍ୟରେ ସନ୍ତୁଳନକୁ ଆଲୋକିତ କରେ। ଏହା ଏକ ଆଧ୍ୟାତ୍ମିକ ପ୍ରଗତିର ସ୍ମାରକ ଭାବେ ମଧ୍ୟ କାର୍ଯ୍ୟ କରେ। ତେଣୁ ଏହି ପଥର ଆମକୁ ଅନୁଭବ କରାଏ ଯେ ଜଣେ ସର୍ବଦା ନିଜ କାର୍ଯ୍ୟର ଉଦ୍ଦେଶ୍ୟ ଏବଂ ମନୋବୃତ୍ତି ଉପରେ ଗୁରୁତ୍ୱ ଦେବା କଥା। ହିନ୍ଦୁ ସଂସ୍କୃତି ଅନୁଯାୟୀ, ଏହି ଯମଶିଳା ମୃତ୍ୟୁର ଦେବତା ଯମ, ଯିଏକି କଠୋର କିନ୍ତୁ ଜଣେ ନିରପେକ୍ଷ ଦେବତା ଭାବରେ ଚିତ୍ରିତ, ତାଙ୍କ ଅଧିକାର ଭାବରେ ଏବଂ ଈଶ୍ୱରୀୟ ନ୍ୟାୟ ଓ ଦୟାର ଏକ ଶକ୍ତିଶାଳୀ ପ୍ରତୀକ ଭାବରେ ଦଣ୍ଡ ଏବଂ ମୁକ୍ତିର ଦ୍ୱିପାକ୍ଷିକ ଦିଗକୁ ପରିପ୍ରକାଶ କରେ।